ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ବହୁତ ଲୋକଙ୍କୁ ଶିକ୍ଷା ଦେବ। ଆଜିର ଭିଡ଼ିଓ ବହୁତ ଲୋକଙ୍କର ମନ ପରିବର୍ତ୍ତନ କରିବ। ଆଜିର ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ। ତ ସେମିତି କିଛି ଭିଡ଼ିଓ ଆଜି ମୁଁ ବନେଇବା ପାଇଁ ଯାଉଛି। ମଣିଷ ବହୁତ କ୍ଷେତ୍ରରେ ହାରିଯାଏ, ମାନସିକ ଭାରସାମ୍ୟ ହରେଇ ଦିଏ, ବହୁତ ଲୋକ ଆତ୍ମହତ୍ୟା କରିଦିଅନ୍ତି, ବହୁତ ଲୋକ ନିଜ ଜୀବନ ହାରିବା ପାଇଁ ଚେଷ୍ଟା କରନ୍ତି, ଏମିତି ବହୁତ କିଛି ଦେଖାଯାଏ। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଗୋଟେ ନୂଆ ଗତି ଦେଖେଇବ, ଗୋଟେ ନୂଆ ବଞ୍ଚିବାର ଗୋଟେ ରାହା ଦେଖେଇବ। ଆଜିର ଭିଡ଼ିଓ ଆପଣମାନଙ୍କୁ ଜୀବନରେ ସେଇ ଜାଗାରେ ନେଇକି ପହଞ୍ଚେଇବ, ଯେଉଁ ଜାଗାରେ ଆପଣମାନେ ବଞ୍ଚିବା ପାଇଁ ଯଦି ହାରି ଯାଇଛନ୍ତି, ଜିତିବା ପାଇଁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇଯିବ। ତ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମଣିଷ ଯେତେବେଳେ ହାରିଯାଏ, ମଣିଷ ଯେତେବେଳେ ହାରିଯାଏ, ତା ମନରେ ବହୁତ କିଛି ଚିନ୍ତା ଆସେ। ମୁଁ ମଧ୍ୟ ହାରିଯାଇଥିଲି, ହାରି ନଥିଲି, ହାରିଯାଇଥିଲି। କିନ୍ତୁ ମୋତେ ହଠାତ୍ ଏଇସବୁ ଜିନିଷ ଦେଖାଗଲା, ଯେଉଁ ଜିନିଷ ପାଇଁ ମୁଁ ଆଜି ବହୁତ ଖୁସିରେ ଅଛି, ଆଉ ସେଇ ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ ଭିଡ଼ିଓଟି ଧ୍ୟାନର ସହକାରେ ବସି ଦେଖନ୍ତୁ, ତାକି ଆପଣଙ୍କ ଜୀବନ ବି ପରିବର୍ତ୍ତନ ହୋଇଯାଇପାରିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମଣିଷ ନିଜ ଲୋକଙ୍କ ପାଖରେ ହାରିଯାଏ, ସମ୍ପର୍କ ପାଖରେ ହାରିଯାଏ, ଯେତେବେଳେ ସିଏ ନିଜର ସ୍ୱାଧୀନ ପାଇଁ ମୁହଁ ଖୋଲିବା ପାଇଁ ଚେଷ୍ଟା କରେ। ଯଦି ତା ପାଖରେ ପଇସା ନାହିଁ, ଅର୍ଥର ଅଭାବ ଅଛି, ତାହେଲେ ନିଜର ବନ୍ଧୁବାନ୍ଧବ ପାଖ ମାଡ଼ିବେନି। ଯଦି ଆମେ କିଛି ଗୋଟେ ଆଶା କରୁଥିବା, ସେ ଆଶାଟା ଆମକୁ ନ ମିଳି ଆମେ ଆମେ ଆମ ଆମର ଜୀବନ ହାରିବା ପାଇଁ ବି ପଛାନ୍ତିନି। ତ ଏମିତି କିଛି ଭାବିକି ଗୋଟେ ପିଲାଟେ ଥରେ ଏମିତି କିଛି ଭାବିଲା ଯେ ମୁଁ ତ ସବୁବେଳେ ହାରିଯାଉଛି, ମୋତେ ଭଗବାନ ସବୁବେଳେ ଦୁଃଖ ଦେଉଛନ୍ତି, ଭଗବାନ ସବୁବେଳେ କଷ୍ଟ ଦେଉଛନ୍ତି, ମୁଁ ଚେଷ୍ଟା ପରେ ଚେଷ୍ଟା, ଚେଷ୍ଟା ପରେ ଚେଷ୍ଟା କରୁଛି, କିନ୍ତୁ ମୋତେ ସଫଳ ମିଳୁନି। ତ ଏମିତି କିଛି ଭାବି ଭାବି ଗୋଟେ ଏକାନ୍ତ ଜାଗାକୁ ଚାଲିଗଲା। ତ ସେଠି ଗଲା, ସେଠି ଯାଇକି ଧ୍ୟାନ ମନରେ ପ୍ରଭୁଙ୍କୁ ପଚାରିଲା, ପ୍ରଭୁ, ଦୁନିଆରେ ବହୁତ ଲୋକ ଅଛନ୍ତି, ତାଙ୍କୁ ବହୁତ କିଛି ସକ୍ସେସ୍ ମିଳୁଛି, ସେମାନେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ମୁଁ ନିଜ ଲୋକଙ୍କ ପାଖରେ ହାରିଯାଇଛି, ସମ୍ପର୍କ ପାଖରେ ହାରିଯାଇଛି। ହଁ, ସମ୍ପର୍କ ସେଇମାନେ ବୁଝନ୍ତିନି ଯେଉଁମାନଙ୍କ ପାଖରେ ଈର୍ଷା ଭାବ ଅଧିକ ଦେଖାଦିଏ। ସମ୍ପର୍କର ମୂଲ୍ୟ ସେମାନେ ଜାଣନ୍ତିନି, କିନ୍ତୁ ପରକୁ ବହୁତ ଉପଦେଶ ଦିଅନ୍ତି, ଆମେ ସମ୍ପର୍କ, ଆମେ ସମ୍ପର୍କ, ଆମେ ସମ୍ପର୍କ। କିନ୍ତୁ ସେଇମାନେ ପ୍ରଥମେ ହିଁ ଆମକୁ ଜଣାନ୍ତି ସମ୍ପର୍କ କାହାକୁ କୁହାଯାଏ, ସମ୍ପର୍କ ବିଷୟରେ କିଏ କେତେ କ'ଣ କରିପାରେ। ତ ସେ ପିଲାଟି କ'ଣ କଲା? ଗୋଟେ ନିର୍ଜନ ସ୍ଥାନକୁ ଚାଲିଗଲା, ଯେଉଁଠିକି କିଛି ବି ନଥିଲା, ଗୋଟେ ପିସଫୁଲ୍ ଜାଗା ଯେଉଁ କୁହନ୍ତି, ପିସଫୁଲ୍ ଜାଗାକୁ ଚାଲିଗଲା। ଆଉ ସେଠି ଯାଇକି ପଚାରିଲା, ପ୍ରଭୁ, ମୋ ପାଖରେ ଆଜି ପଇସା ନାହିଁ, ମୋର ବନ୍ଧୁବାନ୍ଧବ ମୋତେ ପର କରିକି ଚାଲିଗଲେ, ମୁଁ ନିଜେ କିଛି କରିବାର ମୋ ପାଖରେ କ୍ଷମତା ନାହିଁ, ମୋ ନିଜ ଲୋକ ମୋତେ ପର କରିଦେଲେ, ଯାହାକୁ ଭଲ ପାଉଥିଲି ମୁଁ ତାକୁ ପାଇପାରିଲିନି, ଯାହା ଆଶା କରୁଥିଲି ତାକୁ ବି ମୋତେ ମିଳିଲାନି, ଜୀବନରେ ମୋତେ ଖାଲି ଦୁଃଖ, ଯନ୍ତ୍ରଣା, ବିଫଳ ହିଁ ବିଫଳ ମିଳିଲା। ତ ସେତେବେଳେ ପ୍ରଭୁ ତାକୁ କହିଲେ, ମୋତେ ତୁ ଦୁଇଟା ମଞ୍ଜି ଦେଉଛି, ତୁ ସେଇ ମଞ୍ଜି ଦୁଇଟା ନେଇକି ଯା ଘରକୁ। ପ୍ରଭୁ ତାକୁ ଦୁଇଟା ମଞ୍ଜି ଦେଲେ। ତ ସେଇ ମଞ୍ଜି ନେଇକି ସେ କହିଲେ, ଆକୁ ମୁଁ କ'ଣ କରିବି? କହିଲେ, ଏଇ ମଞ୍ଜି ନେଇକି ତୁ ଦିନ ଯାକ ଯାହା କରୁଛୁ କର, ପାଠ ପଢ଼, ଖା ପିଇ, ଯାହା କରୁଛୁ କର, ଏଇ ଦୁଇଟା ମଞ୍ଜି ନେଇକି ତତେ ଯେତେବେଳେ ସମୟ ମିଳିବ ଗୋଟେ ଜାଗାରେ ତାକୁ ପୋତି ଦେବୁ, ଦିନକୁ ପାଣି ଦେବୁ ତାକୁ, ସବୁଦିନ ତା ଦେହରେ ପାଣି ଦେବୁ ସେ ମଞ୍ଜି ଭିତରେ। ସେ ପିଲାଟି ସେଇଆ କଲା, ପୋତି ଦେଲା ମଞ୍ଜିକୁ, ପାଣି ଦେଲା। କିଛି ଦିନ ପରେ ଗୋଟିଏ ମଞ୍ଜିରୁ ଗଜା ବାହାରିଲା, ଗୋଟେ ମଞ୍ଜିରୁ ଗଜା ବାହାରିଲା, ସିଏ ବଢ଼ିବାକୁ ଲାଗିଲା, କିନ୍ତୁ ତା ଦେହରୁ କିଛି ବି ଫଳ ମିଳିଲାନି, କିଛି ବି ଫଳ ମିଳିଲାନି। ସେଇ ବାଟ ଦେଇକି ବହୁତ ସାରା ଲୋକ ଯାଉଥିଲେ, ତାକୁ ପଚାରିଲେ, କହିଲେ, ଏତେ ବଡ଼ ଗଛ ଲଗେଇଛୁ, ଏତେ ଶୀଘ୍ର ଉଠିଲା, କିନ୍ତୁ ଆମର ପେଟ ପୁରିଲାନି, ଆମର ପେଟ ଆମର ପୁରିଲାନି, ସେ ଆମକୁ ଗୋଟେ ଫଳ ଦେଇପାରିଲାନି। ଆଉ ଯେତେ ଥର ପବନ ଦେଉଥିଲା, ସେ ଗଛର ଡାଳ ସବୁ ଭାଙ୍ଗି ଯାଉଥିଲା। ଆଉ ଗୋଟିଏ ମଞ୍ଜି ଯେଉଁ ଥିଲା, ସେଥିରେ ସେ ସବୁଦିନ ପାଣି ଦେଉଥିଲା, ଯେହେତୁ ଭଗବାନ ତାକୁ କହିଛନ୍ତି ତା ଦେହରେ ପାଣି ଦେ ସବୁଦିନ, ତ ଆଉ ଗୋଟେ ମଞ୍ଜିରେ ବି ସେ ପାଣି ଦେଉଥିଲା। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, 4 ବର୍ଷ ଗଲା, 5 ବର୍ଷ ଗଲା, 6 ବର୍ଷ। 6 ବର୍ଷ ବେଳକୁ ସେ ମଞ୍ଜିରେ ଗଜା ହେଲା ଆଉ ସେ ଗଛ ବଢ଼ିବାକୁ ଲାଗିଲା, ବହୁତ ବଡ଼ ବୃକ୍ଷ ହେଲା ଆଉ ବହୁତ ମିଠା ଫଳ ତା ଦେହରେ ଫଳିଲା। ସେଇ ବାଟ ଦେଇକି ଯେଉଁମାନେ ଯାଉଥିଲେ ସେ ଫଳ ଖାଇକି ଗଲେ ଆଉ କହିଲେ ଏଇ ଗଛକୁ ରଖିଦିଅ, ଏଇ ଗଛକୁ ହାଣିଦିଅ, ଏ ଗଛ କିଛି ବି ଫଳ ଦେଉନି ଆମକୁ, ଏ ଗଛ ଆମର କିଛି ବି ଉପକାରରେ ଆସୁନି, ଏଇ ଗଛ ଏତେ ବର୍ଷ ପରେ ଉଠିଲା ପରେ ବି ମିଠା ଫଳ ଦେଉଛି। ମାନେ ଭାବନ୍ତୁ, ସଫଳତା ପାଇବା ପାଇଁ ଆମକୁ ନା ପ୍ରଥମେ ହାରିବାକୁ ହିଁ ପଡ଼ିବ, ପ୍ରଥମେ ବିଫଳ ହେବା ପାଇଁ ପଡ଼ିବ। ଯେଉଁ ସଫଳତା ଅତି ଶୀଘ୍ର ମିଳିଯାଏ, ଯେଉଁ ସଫଳତା ଶୀଘ୍ର ଯେମିତି ଏଇ ଗଛ ଭଳି ଶୀଘ୍ର ଫଳିଯାଏ, ତାର କିଛି ମୂଲ୍ୟ ନଥାଏ। କିନ୍ତୁ ଅପେକ୍ଷା ଆଉ ବିଫଳ ହେବା ଭବିଷ୍ୟତରେ ବହୁତ ଆନନ୍ଦ ଦିଏ। ଯେମିତିକି ସେଇ ବୃକ୍ଷଟି ଥିଲା, ତାପରେ ସେ ପୁଣି ସେ ନିର୍ଜନ ସ୍ଥାନକୁ ଚାଲିଗଲା ଆଉ ଭଗବାନଙ୍କୁ ପଚାରିଲା, ଏ ଦୁଇଟି ଗଛ ବଢ଼ିବାର ତାତ୍ପର୍ଯ୍ୟ କ'ଣ? ମୁଁ କିଛି ବୁଝିପାରିଲିନି। ତାକୁ ଭଗବାନ କହିଲେ, ଜୀବନରେ ହାରିବା ବି ମଣିଷକୁ ଗୋଟେ ଶିକ୍ଷା ଦିଏ। ଜୀବନରେ ଯଦି ତୁ ହାରିଥିବୁ ନା, ଆଗକୁ ବଢ଼ିବା ପାଇଁ ଗୋଟେ ଶାନ୍ତି ତତେ ମିଳିବ, ଗୋଟେ ରାହା ମିଳିବ ତତେ। ଜୀବନ ବହୁତ, ମଣିଷ ଜୀବନ ବହୁତ ମୂଲ୍ୟବାନ, ସେ ଜୀବନକୁ ହାରି ଦେନା। ଚେଷ୍ଟା କର, ବିଫଳ ହେଇଯା, ପୁଣି ଚେଷ୍ଟା କର, ବିଫଳ ହେଇଯା, ପୁଣି ଚେଷ୍ଟା କର, ବିଫଳ ହେଇଯା, ସଫଳ ମିଳିପାରୁନି, କିନ୍ତୁ ଚେଷ୍ଟା କେବେ ବି ଛାଡ଼ିବୁନି। 1000 ଥର ବିଫଳ ହେବା ମାନେ ହିଁ ଭବିଷ୍ୟତରେ ତୋତେ ସେ ଏମିତି ଗୋଟେ ଜାଗାକୁ ନେଇଯିବ, ଯେଉଁ ସଫଳତା ତୁ ପାଇଲା ପରେ ପଛକୁ ଫେରି ପାରିବୁନି ତୁ। ସେତିକି ନିଜକୁ ଗୋଟେ ଦମ୍ଭ ଆସିବ, ମୁଁ ଚେଷ୍ଟା କରିଛି, ଆଜି ସଫଳ ପାଇଛି। ଏଇଟା ହିଁ ଆଜିର ଟପିକ୍। ଏଇ ଟପିକ୍ରେ ଆପଣମାନଙ୍କୁ ଏଇଆ ଶିକ୍ଷା ଦେଉଛି ଯେ କେବେ ବି ବିଫଳତା ପାଇଗଲା ପରେ ନା କେବେ ବି ମାନସିକ ଭାରସାମ୍ୟ ହରାନ୍ତୁନି, କେବେ ବି କିଛି ବି ଭୁଲ ଷ୍ଟେପ୍ ନେବା ପାଇଁ ଚେଷ୍ଟା ବି କରନ୍ତୁନି। କ'ଣ ପାଇଁ ନା ଏଇ ବିଫଳତା ଦ୍ୱାରା ହିଁ ଆମେ ବହୁତ କିଛି ପାଇପାରିବେ, ବହୁତ କିଛି। ଯଦି ଜୀବନରେ ଦୁଃଖ ନ ଆସିବ ନା, ଆମେ ଆମର ନିଜ ଲୋକକୁ ଚିହ୍ନି ପାରିବାନି। ଯଦି ଆମ ବେଳେ ସବୁବେଳେ ହସ ଖୁସି, ଆମେ ସବୁବେଳେ ସୁଖରେ ଥିବା ନା, ଆମର ଶତ୍ରୁ ଆମ ଚାରିପଟେ ଘେରେଇ ହେଇକି ଥିବେ, କିନ୍ତୁ ଆମେ ତାକୁ ଚିହ୍ନି ପାରୁନଥିବା। ଯଦି ଆମକୁ ଜୀବନରେ ଯଦି ଦୁଃଖ ନ ଆସିବ, କଷ୍ଟ ନ ଆସିବ ନା, ଆମ ଜୀବନରେ ଯେତେବେଳେ ଦୁଃଖ କଷ୍ଟ ଆସେ ନା, ସେଇମାନେ ଆମର ସାଥ ଦିଅନ୍ତି ଯେଉଁମାନେ ପ୍ରକୃତରେ ଅନ୍ତରରୁ ଆମକୁ ଭଲ ପାଆନ୍ତି। ସେଇମାନେ ସାଥ ଦିଅନ୍ତି ଯିଏ ଆମର ନିଜ ଲୋକ। ଆଉ ସେଇମାନେ ସାଥ ଦିଅନ୍ତିନି ଯିଏ ଆମକୁ କେବେ ବି ଦିନେ ଭଲ ପାଇନଥିଲେ, କେବେ ବି ଆମକୁ ଦିନେ ସ୍ନେହ କରିନଥିଲେ, ଦିନେ ଆମକୁ ଭଲ କଥା ନିଜ ମନରୁ ମିଠା ବଚନ କହିନଥିଲେ। ଆଉ ସେଇମାନେ ଦୂରେଇ ଯାଆନ୍ତି ଯେଉଁମାନେ ସ୍ୱାର୍ଥପର ହେଇଥାନ୍ତି, ଯେଉଁମାନେ ଆମ ନିଜର କେବେ ବି ହେଇନଥାନ୍ତି, ଯେଉଁମାନେ କେବଳ ସ୍ୱାର୍ଥ ପାଇଁ ଆମ ସହ ମିଶିଥାନ୍ତି, ସ୍ୱାର୍ଥ ପାଇଁ ଆମ ସହ ମିଠା ମିଠା କଥା କହିଥାନ୍ତି। ଯଦି ଦୁଃଖ ନ ଆସିବ ଜୀବନରେ, ତାହେଲେ ଆମେ ଆମ ନିଜ ଲୋକକୁ କେବେ ବି ଜାଣିପାରିବାନି। ଯେମିତି 7 ବର୍ଷର ଅପେକ୍ଷାରେ ଗୋଟେ ଗଛରୁ ମିଠା ଫଳ ଫଳୁଛି, ଆଉ ଗୋଟେ ପକ୍ଷରେ ଅତି ଶୀଘ୍ର ଗୋଟେ ଗଛ ଉଠିକି ଗଜରା ମାରିକି ତା ଦେହରେ କିଛି ବି ଫଳ ଫଳୁନି, ସେଥିରେ ଲାଭ ବି କିଛି ନାହିଁ। ଶୀଘ୍ର ପାଇଥିବା ସଫଳ ସଫଳ ନୁହେଁ, 1000 ଥର ବିଫଳ ହୋଇ ପାଇଥିବା ସଫଳ ଜୀବନରେ ଏମିତି ଜାଗାକୁ ନେଇକି ପହଞ୍ଚେଇବ ନା, ଯେଉଁ ଜାଗାରେ ଆପଣ ନିଜର ଆଡ଼ଭାଇସ୍ ସବୁଠି ଦେବେ। ମୁଁ ଆଜି ଏମିତି କରିଥିଲି ବୋଲିକି ଅପେକ୍ଷା କରିଥିଲି, ଚେଷ୍ଟା କରିଥିଲି, ବିଫଳ ପାଇଥିଲି, ଆଉ ବିଫଳ ପରେ ବିଫଳ, ବିଫଳ ପରେ ବିଫଳ, ଚେଷ୍ଟା ପରେ ଚେଷ୍ଟା, ଚେଷ୍ଟା ପରେ ଚେଷ୍ଟା ପରେ ମୁଁ ଆଜି ସଫଳରେ ପହଞ୍ଚି ପାରିଛି। ସେଇଟା ହିଁ ଜୀବନର ବହୁତ ବଡ଼ ଲକ୍ଷ୍ୟ, ବହୁତ ବଡ଼ ଆଶା, ବହୁତ ବଡ଼ ବାର୍ତ୍ତା। ଜୀବନରେ ତମେ ଯାହା ବି କରୁଛ କର, ଜୀବନରେ ତମେ ଯେତେ ଆଗକୁ ଯାଉଛ ଯାଅ, ଯଦି ଅନ୍ୟକୁ ଦେଖି କେବେ ଈର୍ଷା କରୁଛ ନା, କେବେ ସେ ଅନ୍ୟର ଈର୍ଷା, ଅନ୍ୟର କଥା, ଅନ୍ୟର ଯାହା ବି କିଛି ଥାଉ, ତା ପାଖରେ ଅଧିକ ଧନ ଅଛି, ତାକୁ ଦେଖିକି ଆମେ ଈର୍ଷା କରିବା, ସେଥିରେ ଆମ ଜୀବନର ମୂଲ୍ୟ କିଛି ନାହିଁ। ତା ପାଖରେ ଏଥିପାଇଁ ଅଧିକ ଧନ ଅଛି, ସେ ଚେଷ୍ଟା କରିଛି ଆଉ ସଫଳ ହେବାର ରାହା ଖୋଜିଛି, ସଫଳତା ପାଖରେ ପହଞ୍ଚିଛି, ଯେଉଁଟାକି ଆମେ ପହଞ୍ଚି ପାରିନାହାନ୍ତି। ଆମେ ଚେଷ୍ଟା କରିବା, ଆଜି ହେଲାନି କାଲିକି ଚେଷ୍ଟା କରିବା, କାଲି ହେଲାନି ତାପରକୁ ଚେଷ୍ଟା କରିବା, ସେ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେପର୍ଯ୍ୟନ୍ତ ଆମକୁ ସଫଳ ନ ମିଳିଛି। ବାସ୍, ଏତିକି ହିଁ ମୋର ଆଜି ଆପଣମାନଙ୍କୁ କହିବାର ଥିଲା, ବାର୍ତ୍ତା ଦେବାର ଥିଲା। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।